ସାପ ଖାଉଛି ମୁଁ ଆଜି ସାପ ହବ ଆଜି ନାଇଁ ନାଇଁ ସାପ ନୁହଁ ଆଉ ଗଣିଆ ମାଛ ଘର ଆମର ଚିଲିକା ପାଖରେ ଚିଲିକାରୁ କିଣିକି ଆଣିଛି ବଡ ବଡ ପାହାଡ଼ ହେଇଛି ଦେଖନ୍ତୁ କେଡ଼େ କେଡ଼େ ଗଣିଆ ମାଛ ପୁରା ସାପ ଭଳିଆ ହେଇଛି ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ବଡ଼ ବଡ଼ ସାପ ଭଳିଆ ପୁରା ଗଣିଆ ମାଛ ଧରିକି ଆଣିଛୁ ଆଉ ତାକୁ ଭଲ ଭାବେ ପୁରା ସଫା କରିବୁ ସଫା କରିକି ସୋରିଷ ତେଲରେ ଭାଜିବୁ ଖାଲି କ'ଣ ଭାଜିବା ତା ସାଙ୍ଗକୁ ଝୁଳ ବି କରିବା ଆସନ୍ତୁ ସମସ୍ତେ ମିଳିମିଶି ଖାଇବା ପୁରା ଥଣ୍ଟିଆ କୁମ୍ଭୀର ଭଳିଆ ବାଟି ହେଇଛି ବଡ଼ ବଡ଼ ପୁରା କୁକୁଡ଼ା ପୁଟା ଭଳିଆ ହେଇଛି ପୁରା ଦେଖନ୍ତୁ ଗୋଟିଏ ପୁଟା ତାର ଲମ୍ବା ଏମିତି ମାଛକୁ ଆମେ ଭଲ ଭାବେ ପରିଷ୍କାର କରି ଆଣିଲୁ ଏବେ ବର୍ତ୍ତମାନ ଲୁଣ ହଳଦୀ ଭଲ ଭାବେ ପୁରା ଗୋଳେଇବୁ ଲୁଣ ହଳଦୀ କଡ଼େଇ ବସେଇ ଆମେ ଏବେ ତେଲ ଗରମ କରିବା ସୋରିଷ ତେଲ ତେଲ ଗରମ ହେଇଗଲା ଏବେ ବର୍ତ୍ତମାନ ଆମେ ମାଛକୁ ଭାଜିବା
ମାଛ ଯୋଉ ଆମେ ଯୋଉ ତେଲରେ ଛାଣିଥିଲେ ସେଥିରୁ କିଛି ତେଲ ଆମେ ବାହାର କରିଦେଲୁ, ଆଉ କିଛି ତେଲରେ ପିଆଜ ପକାଇ ବର୍ତ୍ତମାନ ମସଲାଟା ତିଆରି କରିବା। ସ୍ୱାଦ ଅନୁସାରେ ଲୁଣ, ଘର ପେଶା ଲଙ୍କା ଗୁଣ୍ଡ, ବାରି ଟମାଟୋ, ଅଦା, ରସୁଣ, ଜିରା, ଲଙ୍କା, ଧନିଆ, ଟୁଙ୍କୁରୁ ମାର ଜିରା ଗୁଣ୍ଡ, ଘରୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିବା ବେସର, ଟୁଙ୍ଗୁରୁ ସେ ଗ୍ରାଇଣ୍ଡରଟା ପିଛୁଳେଇକି ପକା ପାଣି, ମସଲା ପୁରା ଭଲ ଭାବେ ପୁରା ଫୁଟିଗଲାଣି। ଏବେ ବର୍ତ୍ତମାନ ଯୋଉ ଗଣିଆ ମାଛ ସାପ ଭଳିଆ ଯୋଉ ବଡ଼ ବଡ଼, ବର୍ତ୍ତମାନ ଏଥିରେ ଛାଡ଼ିଦେବା ବଡ଼ ବଡ଼ ସାପକୁ। ଏବେ ବର୍ତ୍ତମାନ ଆମେ ଝୋଳ ଯୋଉ ପାଣି ହେଇଛି ସେଇଥିରେ ପହଁରେଇବା। ମାଛ ବେସର ପୁରା ଭଲ ଭାବେ ପୁରା ହେଇଗଲାଣି, ପୁରା ବଢିଆ ସ୍ମେଲ ଆସିଲାଣି, ଖଟା ଖଟା ସ୍ମେଲ। ଆକୁ ବର୍ତ୍ତମାନ ଓହ୍ଲେଇ ଭାତ ସାଙ୍ଗରେ ସମସ୍ତେ ମିଳିମିଶି ଖାଇବା। ମହୁ କୁମ୍ଭୀର ଥଣ୍ଟ ସାପ ଖାଉଛି ମୁଁ ଆଜି। ମଝିରେ ତ ଗୋଟିଏ କଣ୍ଟା ଆଉ ପୁରା ଖଟାରେ ବୁଡ଼େଇ ଘାଡ଼ା ଭଳିଆ ଲାଗୁଛି। ମାଛ ତ ମାଛ, ଗଣିଆ ମାଛ।